କୌଣସି ଜିନିଷ ମା ପେଟରୁ କେହି ଶିଖିକି ଆସିନଥାନ୍ତି। ସମସ୍ତେ କପି କରନ୍ତି, ଦେଖନ୍ତି, ଫଲୋ କରନ୍ତି, ତାପରେ ଶିଖନ୍ତି। ବହୁତ ଲୋକ ଅଛନ୍ତି ଭିୱର ମାନେ ଆ ତା ଭିଡ଼ିଓ ରାତି ପାଇଲା ଦେଖୁଥିବେ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ହଉ କି କୌଣସି ବାହାଘର ହଉ, ପାର୍ଟି ହଉ, ଯେକୌଣସି ଜାଗାରେ ହଉ, ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ବୁଢ଼ା ହଉ, ସମସ୍ତେ ବର୍ତ୍ତମାନ ମୋବାଇଲ ପିଛେ ମାତିଛନ୍ତି। ମୋବାଇଲ ପିଛେ ମାତୁ ସେ ଭିଡ଼ିଓଟା ଆଉଛି କୁଆଡ଼ୁ? ଯେଉଁ ଭିଡ଼ିଓ ଆସୁଛି ଆମରି ଭଳି କ୍ରିଏଟର କେ ୟୁଜ୍ କରୁଛି, ସବୁ ଅଲଗା ଅଲଗା କାଟାଗୋରିର ଭିଡ଼ିଓ ଯାଉଛି, ଯାହା ଆପଣଙ୍କର କାମରେ ଲାଗୁଛି, ଦୈନନ୍ଦିନ କାମରେ ବହୁତ ସଲ୍ଭ ବି ହେଉଛି। ଆପଣ ଯେଉଁମାନେ ଆଜି ମୋତେ ଖୁସିର ଦିନ, ଆଜି କଥା ମୁଁ କାହିଁ କହୁଛି, ଭିଡ଼ିଓ ମୁଁ କହିଦେଉଛି, ମୋ ପାଖକୁ ଭାଇ 200K ବାଲା ଗୋଟେ ସବସ୍କ୍ରାଇବର ଭାଇ ଆମର ଭଦ୍ରକୁ ଆସୁଛନ୍ତି, ଆଉ ତାଙ୍କ ଭିଡ଼ିଓ ବହୁତ 10 ମିଲିୟନ ମାନେ ବହୁତ ବହୁତ ଭିଡ଼ିଓ ତାଙ୍କର ଭାଇରାଲ ହେଇଛି, ଆଉ ସେ ଭାଇ ମୋ ପାଖକୁ ଆସୁଛନ୍ତି, ସିଏ କାମରେ ଆସୁଛନ୍ତି। ଆପଣ ବି ଯାହା ଯାହା ଦରକାର ମୋତେ ଫୋନ୍ କରିକି ଆସିପାରିବେ, ଯାହା ପ୍ରକାର ଯେକୌଣସି ପ୍ରକାର ମୋ ଦ୍ୱାରା ଆପଣଙ୍କୁ ସଲ୍ଭ କରିବା ପାଇଁ ହେବ, ମୁଁ ଆପଣଙ୍କୁ ସଲ୍ଭ କରିବି କଥା ଦେଉଛି। ହ୍ୟାଲୋ ଦୋସ୍ତ, ଭାଇ ଦେଖୁଛି ଆମର ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି ମୋର ଦୁଇ ବନ୍ଧୁ ଭାଇ, ପାଖାପାଖି ଆମର ଭଦ୍ରକରୁ ଆସୁଛନ୍ତି ଧୂସୁରୀରୁ। ଭାଇଙ୍କ ଦୁଇଟା ଚ୍ୟାନେଲ ଅଛି, କମେଡ଼ି ଚ୍ୟାନେଲ ଦୁଇଟା ଅଛି, ବହୁତ ଭିଡ଼ିଓ ବି ଯାଇଛି, ଭ୍ୟୁ ବି ଯାଇଛି। ତାଦେହରେ ଗୋଟେ ଭିଡ଼ିଓ ଭାଇ କେତେ ଥର ଲାଷ୍ଟ ଯାଇଛି, ଗୋଟେ ଅଧିକ ଭ୍ୟୁ ଯାଇଛି, 10 ମିଲିୟନ ଗୋଟେ ଭିଡ଼ିଓ ବି ଯାଇଛି। ତା ସହିତ ବି ଆଉ ମୋ ଯେଉଁ ଚ୍ୟାନେଲକୁ ଦେଖିକି ସେ ଭାଇ ଆସୁଛନ୍ତି, ତାଙ୍କର ଗୋଟେ ସିଏସି କାମ କି ଅନ୍ୟ କାମ କି ସଲ୍ଭ କରିବା ପାଇଁ, ତ ବହୁତ ତାଙ୍କୁ ସ୍ୱାଗତ କରୁ, ତାଙ୍କୁ ଯାଉ ଆସିକି ପହଞ୍ଚନ୍ତି ମୋ ପାଖରେ ଭାଇ ହଉ। ଆଉ ତାଙ୍କ କମେଡ଼ି ଚ୍ୟାନେଲ ଦୁଇଟା ମୁଁ ଲିଙ୍କ ଦେଇଦେବି, ଦେଖିବେ, ବହୁତ ମଜା ଲାଗିବ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସିଏସି ବିଷୟରେ ଯଦି କିଛି ବି ଟିକେ ଆପଣଙ୍କୁ ମାନେ ଯେତେବେଳେ ବି ଯାହା ଦରକାର ପଡ଼ିବ ଭାଇଙ୍କ ଚ୍ୟାନେଲକୁ ଆସନ୍ତୁ। ଭାଇଙ୍କ ଚ୍ୟାନେଲରେ ସବୁ ପ୍ରକାର ଟିପ୍ସ ଅଛି, ଆଉ ଆପଣଙ୍କୁ ନିହାତି ଆପଣ ସାଟିସ୍ଫାଏ ହେବେ, ଆପଣ କେତେ ଡିସାଟିସ୍ଫାଏ ହେଇକି ଯିବେନି ଭାଇଙ୍କ ଚ୍ୟାନେଲରୁ। ଆଉ ଭାଇଙ୍କ ନମ୍ବର ବି ଅଛି, ଭାଇଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ବି ଆପଣ କରିପାରିବେ। ଆଉ ମିଶନ୍ତୁ, ମୁଁ ଏବେ ଡାଇରେକ୍ଟ ଆପଣଙ୍କୁ କହିଦେଲେ ଆପଣ ଭାବୁଥିବେ ଏଙ୍କ ସହିତ ଆମେ ମିଶୁଛୁ ବୋଲି ଏଙ୍କ ବିଷୟରେ କହୁଛୁ, କିନ୍ତୁ ନା, ଆମେ ଏଙ୍କ ସହିତ ଫାର୍ଷ୍ଟ ଟାଇମ୍ ଏବେ ମିଶୁଛୁ, ଆଉ ପୁରା ଫ୍ରେଣ୍ଡଲି। ଆମକୁ ଲାଗିଲାନି ଯେ ଆମେ ମାନେ ଅଲଗା ଜଣେ କାହା ସହିତ ମିଶୁଛୁ, ଆମକୁ ଲାଗୁଛି ଯେ ଆମ ଭାଇ ସହିତ ଆମେ ମିଶୁଛୁ। ଭାଇ ଦେଖନ୍ତୁ, ଆମେ ବି ଗୋଟେ କ୍ରିଏଟର, ମୁଁ ତ ଏଇ ଯୋଉ ଏଜୁକେସନ ଚ୍ୟାନେଲରେ ବହୁତ କମ୍ ମୋର ସବସ୍କ୍ରାଇବର, ଭାଇଙ୍କର ସବସ୍କ୍ରାଇବର ବହୁତ, ସବସ୍କ୍ରାଇବର ବହୁତ ବେସ୍, ତଥାପି କିନ୍ତୁ ଭାଇ ଯାହାକୁ କମେଡ଼ି ଗୋଟେ ଏତେ ଗୋଟେ ବଢିଆ ଜିନିଷ, ଆମ ରାତି ପରେ ସେ ହସଉଛନ୍ତି, ଆଉ ମନ ଭିତରେ ଯାହା ବି ଗୋଟେ ଦୁଃଖ ଅଛି, ସେମାନେ ନିଜେ ଦୁଃଖ ଥାଇକି ବି କମେଡ଼ି କରି ହସୁଛନ୍ତି। କମେଡ଼ି କରିବା ବି ସହଜ ଜିନିଷ ନୁହେଁ, ବହୁତ କଷ୍ଟ। ଆପଣ ଭାବୁଥିବେ 10 ମିନିଟ୍ 15 ମିନିଟ୍ ଭିଡ଼ିଓଟାଏ, କିନ୍ତୁ ତା ପଛରେ ବହୁତ କାହାଣୀ ଥାଏ, ଆଉ ଯେଉଁମାନେ ଭିଡ଼ିଓ କରନ୍ତି ପଛରେ ବହୁତ କିଛି କାହାଣୀ ଥାଏ, ସବୁ ରହୁଛି, ପଇସାର ଇଏ ଥାଏ, ଯାହା ବି ବହୁତ ଖୁସି ଲାଗିଲା ବେଶ ପହଞ୍ଚନ୍ତି। ଆଉ ଏତେ ବଡ଼ ସବସ୍କ୍ରାଇବର ଧାକୁ ଆସି ଆମର ଗୋଟେ ସିଲଭର ବି ପାଇସାରିଲେଣି, ବୋଧେ ସିଲଭର ବି ପାଇସାରିଲେଣି, ଆଉ ବହୁତ ଖୁସି ଲାଗିଲା। ଯାହା ହେଉଛି, ଆପଣ ଯେଉଁମାନେ ମୋତେ ଦେଖିଛନ୍ତି, ଆପଣ ଜାଣିଥିବେ ଭାରତୀ କ୍ରିଏସନ, ଯେଉଁମାନେ ନ ଜାଣିଛନ୍ତି ଚ୍ୟାନେଲଟା ହେଉଛି ଭାରତୀ କ୍ରିଏସନ। ୟୁଟ୍ୟୁବ ଚ୍ୟାନେଲରେ ବହୁତ ତାଙ୍କର ଆକ୍ଟିଙ୍ଗ ବହୁତ ବଢ଼ିଆ କରୁଛନ୍ତି, ତାଙ୍କର ଆହୁରି ବି 2-3 ଚ୍ୟାନେଲ ଅଛି, ଗୋଟେ ହେଲା ଭାରତୀ କ୍ରିଏସନ, ଗୋଟେ ଅଛି ଗୋଟେ ଏସ୍ଏସ୍ କ୍ରିଏସନ ଅଛି ଭାଇଙ୍କର, ଆଉ ଗୋଟେ ଅଛି ଆଶିଷ ପାଣିଗ୍ରାହ, ଯେଉଁ ବ୍ଲଗ୍ ଚ୍ୟାନେଲ ଗୋଟେ କରିଛନ୍ତି ଭାଇ ଆସୁଛନ୍ତି, ତାଙ୍କର ଗୋଟେ ଆଶିଷ ପାଣିଗ୍ରାହ ଗୋଟେ ବ୍ଲଗ୍ ଚ୍ୟାନେଲ ମଧ୍ୟ ଅଛି, ତ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି, ଜଲ୍ଦି ଜଲ୍ଦି ଦେଖ, ଯଦି ଆପଣ କିଛି ଏଇ ଲାଇନ୍ ଆସିବ ଯଦି ଏମାନଙ୍କ ସହ ଯୋଗାଯୋଗ କରିପାରିବେ। ତା ସହିତ ଭଦ୍ରକାଙ୍କ ଘର, ଯେଉଁମାନେ ବି ଏଇସବୁ ଲାଇନ୍ ଆସିକି ନିଜର କେବେ ଗୋଟେ କରୁଛନ୍ତି, କିନ୍ତୁ ଭାଇ ଟିକେ ଅଲଗା ସିଏସ୍ପିଏସ୍ର କାମ ଟିକେ ଯୋଉ ଲାଗିଛନ୍ତି ଲାଗିଛନ୍ତି, କାରଣ ସବୁ ପଛରେ ବିହାଇଣ୍ଡ ସିବି ପଇସା ବି ଦରକାର, ସବୁବେଳେ ଥାଇପାରେ ସୋର୍ ସବୁ ନହେଲେ ୟୁଟ୍ୟୁବ ଚ୍ୟାନେଲ ଆସିପାରିବେନି। ଯାହା ହଉ, ଧନ୍ୟବାଦ ଭାଇ, ଏତେ ବଡ଼ ଆସିବା ପରେ ସେ ପହଞ୍ଚନ୍ତି ଭାଇଙ୍କ ଚ୍ୟାନେଲକୁ, ବଢିଆ ମାନେ ଟିପ୍ସ ପକାଉଛନ୍ତି। ଯେଉଁମାନେ ବି ନୂଆ ନୂଆ ଫିଲ୍ଡରେ ଆସୁଛନ୍ତି ସିଏସ୍ସି ଫିଲ୍ଡରେ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ସବୁ ମାନେ ଯେତିକି ଜିନିଷ ଆପଣଙ୍କର ଦରକାର ହେଉଛି ସିଏସ୍ସିରେ, ସବୁ ଆପଣ ପାଇଯିବେ, ଟିପ୍ସରୁ ଆରମ୍ଭ କରିକି ଯେତିକି, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଭାଇଙ୍କ ନମ୍ବର ବି ଦିଆହେଇଛି। ଆପଣ ଏ ଭାଇଙ୍କର ଉଠିଲା ସବସ୍କ୍ରାଇବ, ଭାଇଙ୍କର ଉଠିଲା ଫଟୋ, ଆମ ଗୋଟେ ବରା ଖାଇଯାଇଛନ୍ତି, ପଇସା ଦେଇନାହାନ୍ତି, ହେଲା, କମେଡ଼ିରୁ ୟୁଟ୍ୟୁବରୁ ପଇସା ମିଳିଲେ ଦେବେ। ଯାହା ହଉ, ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ସବସ୍କ୍ରାଇବ ରଖିଛନ୍ତି, ଦେଖୁଛନ୍ତି ଭିଡ଼ିଓ ମୋର, ଆଉ ଏ ଭାଇ ଯେଉଁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ, ତାଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଯେଉଁମାନେ ସେ କମେଡ଼ି କରୁଛନ୍ତି, ଯେଉଁଟା ତାଙ୍କ ଏଣ୍ଟାୟାର ଟିମ୍କୁ। ତା ସହିତ ମୋର ନିଜର ଗୋଟେ ବ୍ଲଗ୍ ଚ୍ୟାନେଲ ମଧ୍ୟ ମୋର ଅଛି, ଆପଣ ଜାଣିଛନ୍ତି, ଆମେ ଜାଣିନି, ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍ ଗୋଟେ ତ ମେନ୍ ଚ୍ୟାନେଲ, ଗୋଟେ ହେଲା ସାହୁ ଅମରେନ୍ଦ୍ର ବ୍ଲଗ୍ ଚ୍ୟାନେଲ, ଯେଉଁଟା ଆପଣଙ୍କ ଗୋଟେ ବ୍ଲଗ୍ ଚ୍ୟାନେଲ ଅଛି, ତ ସବସ୍କ୍ରାଇବ କରନ୍ତୁ, ତା ଦେହରେ ବି ବ୍ଲଗ୍ ମଧ୍ୟ ବହୁତ ବିଷୟ ଶିଖାଯାଉଛି, ଆପଣ ଯେଉଁମାନେ ଯାହା ବି ଚାହୁଁଛ ଲାଇଫ୍ରେ ଆସିବା ପାଇଁ ଆପଣ ଆସିପାରିବେ। ଏବଂ ଆପରେ ଯେଉଁ ସାହୁ ଆମର ଅଲ୍ ନିଜ ମେନ୍ ଚ୍ୟାନେଲ ଯେଉଁଟା ଦେଖୁଛନ୍ତି, ସେଟା ଇନଷ୍ଟାଗ୍ରାମ, ଫେସବୁକ୍, ଆଉ ଆପଣ ୟୁଟ୍ୟୁବ ଏବଂ ସୋସିଆଲ ମିଡ଼ିଆ କଥା, ମୁଁ ଦେଖୁଛି ହିନ୍ଦୀରେ ଯେଉଁମାନେ ଦେଖୁଛନ୍ତି, ହିନ୍ଦୀରେ ବହୁତ ଲୋକ ଡେଭଲପମେଣ୍ଟ କରୁଛନ୍ତି, ଓଡ଼ିଶାର ଲୋକ କାହିଁ ଡେଭଲପମେଣ୍ଟ କରୁନାହାନ୍ତି? ଓଡ଼ିଶାର ପିଲା ହେଉଛି ଜ୍ଞାନ ଅଭାବ, ମାନେ ଏଜୁକେସନ୍ ଅଭାବ ଅଛି, ଯାହାଫଳରେ ଏଜୁକେସନ୍ରେ କାହା ଭିଡ଼ିଓ ଦେଖିବା ପରେ ବିଲକୁଲ ନାହାନ୍ତି, ଯାହାଫଳରେ ଆପଣ ଇନକମ୍ ସବୁ ଆପଣ ଡାଉନ୍ ରହୁଛି, ଆପଣ ସବୁ ଜିନିଷ ଆପଣଙ୍କର ଡାଉନ୍ ରହୁଛି।
तो आज भिडियो ये रखा पुणी देखा गोटे नेक्स्ट भिडियो तत्काल जय हिंद जय भारत।